नमस्कार, जय जगन्नाथ। मु पूर्ण पूर्ण ब्लॉग तरफ आपण मानक हार्दिक शुभेच्छा शुभकामना। आज मुझे लालचंद कटक किसी टॉप्स कास्टिंग टॉप्स देखी हुक हैंगिंग वाला तो चलत जा देखा कौन सब कास्टिंग टॉप्स अच्छे। नमस्कार, टॉप्स डिजाइन टे देखा कास्टिंग रो। नमस्कार, भल अच्छा तो टे कास्टिंग रो इनके ड्रॉपिंग टाइप रो किछ अच्छी की झरा देखे सर देखिए हल्का टे देखा से 2-3 ग्राम भितर यहाँ गोटे के आस देख सर 3 ग्राम 160 अच्छी कैसे आसीज तथा प्राइस बहुत भलो। एटा देखिले कते अछि जैसे 2 ग्राम 120 अछि कते आसी जेबो दबो 13400 आसी 13400 आइ एटा ओडे देखिले कते अछि सर अच्छी 2 ग्राम 420 सर अच्छी कैसे आसीज पंद्रह हजार दो सौ ओजन अच्छी 3 ग्राम 90 मिलीग्राम अच्छे कैसे प्राइस आस15,012 15,112 आज रेट के आज सर 55,400 अच्छे बहुत रेट बढ़ी गला ना रेट सर बढ़ी लेकिन कम अच्छी 599 अच्छी 599 फ्लाट चल अफर अच्छी बहुत सुंदर लगुच डिजाइन ये डिजाइन डेली यूज सर भल हम 3 ग्राम 220 अच्छे आसीज प्राइस $20,000 ଏଇଟା ଟିକେ ଛୋଟ ଅଛି ଡ୍ରପିଂଟା ଏଇଟା ଦେଖିଲେ କେତେ ଆସୁଛି ସାର୍ ଡେଲି ୟୁଜ୍ ପାଇଁ ସାର୍ ଭଲ ହେବ 2 ଗ୍ରାମ୍ 200 ଅଛି କେତେ ଆସିଯିବ ପ୍ରାଇସ୍ ତେର ହଜାର ନଅଶହ ଆଜ୍ଞା ବହୁତ ସୁନ୍ଦର ବି ଲାଗୁଛି ଆଜ୍ଞା ଏଇଟା ଗୋଟେ ଦେଖିଲେ 2 ଗ୍ରାମ୍ 40 ମିଲିଗ୍ରାମ୍ ଅଛି ସାର୍ କେତେ ଆସିଯିବ ସେଇଟା ପ୍ରାଇସ୍ 12,900 ଆସିବ 2 ଗ୍ରାମ୍ରେ ବହୁତ ବଡ଼ ବି ଅଛି ଆଜ୍ଞା ସାର୍ ଆଉ କ'ଣ ଡିଜାଇନ୍ ଅଛି ଟିକେ ଦେଖେଇବେ ଆଉ ସାର୍ ଟପ୍ସ ଉପରେ ହେବ ଦେଖନ୍ତୁ ଏଇଟା କେତେ ଆସିବ ଦେଖ ବହୁତ ସୁନ୍ଦର ଲାଗୁଛି ଡିଜାଇନ୍ଟି ଆପଣଙ୍କର 2 ଗ୍ରାମ୍ 290 ଅଛି ସାର୍ କେତେ ଆସିଯିବ ପ୍ରାଇସ୍14,480 ଆସିବ 14,480 ଆଜ୍ଞା ବହୁତ ଭଲ
ଏଇଟା ଦେଖିଲେ ହାର୍ଡ ସେପ୍ର ଟିକେ ଅଛି ଭଲ ଲାଗୁଛି 2 ଗ୍ରାମ 590 ଅଛି ଗିଫ୍ଟ ଫିଫ୍ଟ ଦେବା ପାଇଁ ବହୁତ ଭଲ ଆଜ୍ଞା ଲାଲଚନ୍ଦ୍ର ବହୁତ ଷ୍ଟୋର ଅଛି 4-5 ଷ୍ଟୋର ଅଛି ସବୁଠି ଏସବୁ ଡିଜାଇନ ଆପଣମାନଙ୍କୁ ମିଳିପାରିବ ସବୁ ଜିନିଷ ତମକୁ ଦେଖାଇବା ପାଇଁ ସମ୍ଭବ ନୁହେଁ କିଛି କଷ୍ଟମର ମାନଙ୍କୁ ମୁଁ ସମ୍ୟକ ଧାରଣା ଦେବା ପାଇଁ ଏସବୁ ଭିଡ଼ିଓ ତିଆରି କରୁଛି ତା ସହିତ ସବୁ ଜିନିଷ ତ ଆପଣ ଆସିଲେ କାଉଣ୍ଟର ହିଁ ଦେଖିପାରିବେ ସବୁ ଜିନିଷ ମୁଁ ଦେଖାଇ ପାରୁନି ଜଷ୍ଟ ଜାଣିବା ପାଇଁ କିଛି ଡିଜାଇନ ଆପଣଙ୍କ ଆଗରେ ମୁଁ ଦେଖାଉଛି ଏଇଟା ଗୋଟେ କେତେ ଆସିବ ଦେଖିଲେ ସାର୍ ଆପଣ ଆସିବ 2 ଗ୍ରାମ୍ 240 2 ଗ୍ରାମ୍ 240 କେତେ ଆସିଯିବ 14,640 2 ଗ୍ରାମ୍ 840 କାଷ୍ଟିଙ୍ଗର ଆପଣଙ୍କର 3 ଗ୍ରାମ୍ 980 ସାର୍ ଅଛି 4 ଗ୍ରାମ୍ରେ ବହୁତ ସୁନ୍ଦର ହେଇଛି ଡିଜାଇନ୍ଟି ଆଜ୍ଞା ଡେଲି ୟୁଜ୍ ପାଇଁ ସାର୍ ବଢ଼ିଆ ହବ ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି କେତେ ପ୍ରାଇସ୍ ଆସିଯିବ ସେଟା ଆପଣଙ୍କର 24,600 ଆସିବ 24,600 ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜି ତମେ ଲାଲଚାନ୍ଦ କଟକରେ ଡ୍ରପିଂ ଡିଜାଇନ୍ର କାଷ୍ଟିଂ ଟପ୍ ସବୁ ଦେଖିଲେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ଭାବେ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି ରହୁଛି ଜୟ ଜଗନ୍ନାଥ ହଁ ଆଉ ଗୋଟେ କଥା କହୁଛି ଯଦି ଆପଣମାନେ କିଛି ବି କମେଣ୍ଟ ବକ୍ସରେ ମୋର ମତାମତ ଦିଅନ୍ତି